ଚାଲିଛି ବର୍ତ୍ତମାନ ପ୍ରେମର ସପ୍ତାହ ଏହି ପ୍ରେମର ସପ୍ତାହରେ ଏକ ନିଆରା ବାହାଘର ଶିଢ଼ିରୁ ଖସିପଡ଼ିଲେ କନ୍ୟା ବା ହେବାକୁ ହସ୍ପିଟାଲରେ ବରଯାତ୍ରୀ ଧରି ପହଞ୍ଚିଗଲେ ବର ଜଣେ ବର ବିବାହ କରିବାକୁ ନିଜ ବରଯାତ୍ରୀଙ୍କୁ ନେଇ ହସ୍ପିଟାଲରେ ପହଞ୍ଚିବା କଥା ସମସ୍ତଙ୍କୁ ଏବେ ଚକିତ କରିଛି ଜାଣିବାକୁ ମିଳିଛି ଯେ ବାହାଘରର କିଛି ସମୟ ପୂର୍ବରୁ କନ୍ୟା ଜଣକ ଶିଢ଼ିରୁ ଖସିପଡ଼ିବାରୁ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଫଳରେ ବର ଜଣକ ବରଯାତ୍ରୀକୁ ନେଇ ମଣ୍ଡପ ପରିବର୍ତ୍ତେ ସିଧା ହସ୍ପିଟାଲରେ ପହଞ୍ଚିଥିଲେ କନ୍ୟା ଜଣକ ଏମ୍ବିବିଏସ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସେହି ହସ୍ପିଟାଲ ଭିତରେ ଥିବା ଏକ ରୁମ୍ ଭିତରେ ସମ୍ପର୍କୀୟଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି ସମ୍ପର୍କୀୟମାନେ ହସ୍ପିଟାଲରେ ଏକ ରୁମ୍ ବୁକ୍ କରି ତାହାକୁ ସଜେଇଥିଲେ ସେଠାରେ ବାହାଘର ହୋଇଥିଲା ବିବାହ ପରେ ବି ଏବେ ହସ୍ପିଟାଲରେ କନ୍ୟା ଚିକିତ୍ସାଧୀନ ଅବସ୍ଥାରେ ସୂଚନା ଅନୁସାରେ କୋଟା ଜିଲ୍ଲାର ରାମଗଞ୍ଜମଣ୍ଡି ଅଞ୍ଚଳରେ ଭାବପୁରୀ ନିବାସୀ ପଙ୍କଜଙ୍କ ବିବାହ ଶନିବାର ଦିନ ହେବାର ଥିଲା ଶନିବାର ଦିନ ରାତ୍ରଟାରେ ବାସିନ୍ଦା ମଧ୍ୟ ରାଠୋର୍ସ ହେବାର ଥିଲା ଗତ ସପ୍ତାହରୁ ଦୁଇଙ୍କ ଘରେ ବିବାହ ପାଇଁ ପ୍ରସ୍ତୁତି ଚାଲିଥାଏ ମାତ୍ର ଠିକ୍ ବିବାହର ଗୋଟାଏ ଦିନ ପୂର୍ବରୁ ସିଡ଼ିରୁ ଖସିପଡ଼ିବାରୁ ତାଙ୍କ ଚିକିତ୍ସା ପାଇଁ ଏମ୍ବିବିଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ମଧୁଙ୍କର ଦୁଇଟି ହାତରେ ଗଭୀର ଆଘାତ ଲାଗିଥିବା ହେତୁ ଡାକ୍ତରଖାନା ତାଙ୍କୁ କିଛି ଦିନ ପାଇଁ ହସ୍ପିଟାଲରେ ଭର୍ତ୍ତି ହେବାକୁ କହିଥିଲା ଏହି ପରିସ୍ଥିତିରେ ପରିବାର ଲୋକ ବିବାହ ହସ୍ପିଟାଲରେ କରିବାର ନିଷ୍ପତ୍ତି ନେଇଥିଲେ ଘଟଣାଟି ଘଟିଛି ରାଜସ୍ଥାନର କୋଟାରେ ଯାହା ଯେଉଁ ବିବାହକୁ ନେଇ ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି ଏହି ଦମ୍ପତି